ଲେଖିବି ମୁଁ ମା ତୋ ବିଷୟରେ, କାରଣ ଲେଖିବା ବି ତ ତୁ ହିଁ ମୋତେ ଶିଖେଇଛୁ। ଏ ଜୀବନ ତ ବାସ୍ ମୋତେ ତୋଠୁ ହିଁ ମିଳିଛି ମା, ତୁ ହିଁ ତ ମୋତେ ଏ ଦୁନିଆକୁ ଆଣିଛୁ ନା। ପିଲାଦିନେ ଯେବେ ବି କେବେ ମୁଁ ଚାଲୁ ଚାଲୁ ଟଳମଳ ହେଇଯାଏ, ମୁଁ ପଢ଼ିବା ଆଗରୁ ମୋ ହାତ ଧରିବାକୁ ତୁ ଆଗୁଆ ଚାଲି ଆସିଥିଲୁ। କେବେ ପୁରା ରାତି ଚେଇଁ କରି ମୋତେ ତୁ ତ କୋଳରେ ଶୁଆଇଛୁ, ତ କେବେ ପୁଣି ବାପାଙ୍କ ଗାଳିରୁ ତୁ ହିଁ ତ ଆସି ମୋତେ ବଞ୍ଚେଇଛୁ। କେବେ ରାଗିକି ତ କେବେ ପୁଣି ପ୍ରେମରେ ତୁ ହିଁ ତ ମୋତେ ବୁଝେଇଛୁ। ଏ ଜୀବନ ବଞ୍ଚିବାର ତରିକା ମୋତେ ତୁ ହିଁ ତ ଶିଖେଇଛୁ ମା। ଭୁଲି କରି ନିଜ ଥକାନ ନିଜ କଷ୍ଟକୁ ମୋ ପସନ୍ଦର ଖାଇବା ତୁ ମୋ ପାଇଁ ବନେଇଛୁ। ଯଦି କେବେ ମୁଁ ଅଳି କରେ ମୋର ସବୁ ଜିଦିକୁ ତୁ ହିଁ ତ ପୁରା କରିଛୁ ମା। ଯଦି କେବେ ମୋ ଦେହ ଖରାପ ହେଇଯାଏ ମା, ତୁ ମୋତେ ନେଇ କେତେ ଚିନ୍ତାରେ ପଡ଼ିଯାଉ ନା। ଯେବେ ବି ମୁଁ କିଛି କଥା ବୁଝିପାରେନି ସେତେବେଳେ ମୋ ଆଖି କେବଳ ତତେ ହିଁ ଖୋଜୁଥାଏ ମା, ଆଉ ତତେ ଟିକେ ଦେଖିଥିଲା ପରେ ମୋର ସବୁ ଚିନ୍ତା ସବୁ କଷ୍ଟ ଧୂଆଁ ହୋଇ କୁଆଡ଼େ ଉଡ଼ିଯାଏ। ମୁଁ ମାନୁଛି କି ସବୁଦିନ ତ ମୁଁ ତତେ ଏ କଥା କହିନଥାଏ ନା ମା, ହେଲେ ତୁ ତ ଜାଣିଛୁ ନା ମୁଁ ତତେ କେତେ ଭଲ ପାଏ। ଆଇ ଲଭ୍ ୟୁ ମା, ଆଇ ଲଭ୍ ୟୁ।